ହେଉଛି ଆପଣଙ୍କର ଗୋଟେ ଷ୍ଟାର ପିସ୍ ଯୋଉଟାକି ଏଠି ବହୁତ ମାତ୍ରାରେ ଦେଖିବାକୁ ମିଳେ ଏବଂ ଇଏ ହେଉଛି ଗୋଟେ ଲବଷ୍ଟର ଲବଷ୍ଟର ଅର୍ଥାତ ଆପଣ ଯୋଉ ଚିଙ୍ଗୁଡ଼ି ରୁହନ୍ତି ଆପଣ ଗେଣ୍ଡାଙ୍କ ଭିତରେ ଗେଣ୍ଡାକୁ ଖାଇ ତାଙ୍କ ଭିତରେ ରହିଯାନ୍ତି ଗୋଟେ ଲବଷ୍ଟର ଇଏ କେବଳ ପାଣିରେ ହିଁ ଖୋଲିବ ଏଇ ଦେଖନ୍ତୁ ଇଏ ତା ଗୋଡ଼ ଏବଂ ଧୀରେ ଧୀରେ ବଞ୍ଚିଛି ଇଏ ବହୁତ ବଞ୍ଚିଛି ଏବଂ ରହିଯିବ ଲୁଣା ପାଣି ହେଲେ ଇଏ ଶଙ୍ଖ ହଁ ଜୀବିତ ଅଛି ତା ଭିତରେ ଦେଖନ୍ତୁ ଇଏ ରହିଛି ତା ଭିତରେ ତେଣୁ ଇଏ ଏକ ପ୍ରକାର ସାମୁଦ୍ରିକ ଜୀବ ଯୋଉଟାକୁ ଆମେ ବଡ଼ ହେଲେ ଦେଖୁଛେ ଶଙ୍ଖ ତେଣୁ ଇଏ ତାର ଛୋଟ ଅବସ୍ଥା ପ୍ରାରମ୍ଭିକ ଅବସ୍ଥା ଧୀରେ ଧୀରେ ବଡ଼ ହେବ ବଞ୍ଚିକି ଅଛି ଶଙ୍ଖଟି ଆପଣ ଦେଖନ୍ତୁ ଆହୁରି ଭିତରେ ଅଛି ଦି ତିନିଟା ତେଣୁ ଆପଣ ଏଥିପାଇଁ ଆପଣ ଯଦି ଭିତରକୁ ଯାଇଥାନ୍ତେ ଚାନ୍ଦିପୁର ବେଳ ଭିତରକୁ ଆପଣ ଏସବୁ ଜିନିଷ ଦେଖିବାକୁ ପାଇଥାନ୍ତେ କିନ୍ତୁ ଆପଣ ମିସ୍ କରିଦେଇଛନ୍ତି ଯାହା ହଉ ଆପଣ ଏଇ ଜିନିଷଟି କରିଛନ୍ତି ଯାହା ଆମର ବି ଆପଣ ଜଣେ ଯାଇକିରି ମଧ୍ୟ ଆମେ ସମସ୍ତେ